ହ୍ୟାଲୋ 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 ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ। ଆଜି ଆମେ ବାହାରିଥିଲୁ ମୋ ସ୍ୱାମୀଙ୍କର ମୋର ଆମ କୁନି ଧନକୁ ହସ୍ପିଟାଲରେ ଦେଖା କରିବା ପାଇଁ। ମାର୍କେଟ ଗଲେ ମୁଁ ଖାଇକି ନ ଆସିବି, ସେଇଟା ହବ? ମାର୍କେଟ ପହଞ୍ଚିଗଲି। ପହଞ୍ଚିଲା ପରେ ଛୋଲେ ବଟର ଦୋକାନ ଦେଖି ମୋ ଲୋଭ ସମ୍ଭାଳି ପାରିଲିନି। ତ ସେଠି ମୁଁ ମୋ ସ୍ୱାମୀକୁ କହିଲି, ମୋ ପାଇଁ ଗୋଟେ ଛୋଲେ ବଟର ଅର୍ଡ଼ର ଦେଇଦିଅ। ସିଏ ତ ମାର୍କେଟ ଗଲେ ଖାଆନ୍ତିନି, କିନ୍ତୁ ମୁଁ ଯାହା ମାଗେ ସିଏ ମୋତେ ଦିଅନ୍ତି ଖାଇବା ପାଇଁ। ତା ଛଡ଼ା ମାର୍କେଟ ଯାଇକି ବାହାରେ ବୁଲିକି ନିଜେ ଖାଇବା ଅପେକ୍ଷା ସ୍ୱାମୀଙ୍କ ସହ ଯିବାରେ ଯେତେ ମଜା, ସେଇଟା ମୋତେ ଭଲ ଲାଗେ। କାହାକୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗେ। ତ ମୁଁ ଟକାଟକ ଟକାଟକ କରିକି ଖାଇଦେଲି। ସିଏ ଖାଇଲେନି, ତାଙ୍କୁ ଯାଚିଲି। ତାପରେ ଆସିଗଲୁ, ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ଆମ କୁନି ଧନ ସହ ଟିକେ ଦେଖା କରିଦେଲୁ। ତା ପିଇସା ତାକୁ ଗେଲ କଲେ, ଟିକେ ଧରିଲେ, ତ ଭଲ ମୁଁ ବି ଟିକେ ଧରିଲି। ତ ସେଠୁ ଟାଇମ୍ ହେଇଯାଇଥିଲା ରାତି 9ଟା ପାଖାପାଖି। ତ ରାତି 9ଟା ହେଇଯାଇଥିଲା ଯେହେତୁ, ଆମେ ସେଠୁ ବାହାରିକି ଆସିଥିଲୁ। ଆସିକି ପହଞ୍ଚେଇଥିଲୁ। ଲିଫ୍ଟରେ ଆସିଲୁ ଚଢ଼ିକି। ମୋତେ ତ ବହୁତ ମୁଣ୍ଡ ବୁଲାଏ, ବାନ୍ତି ବି ଦେଖାଏ ଲିଫ୍ଟରେ। ତଥାପି ବଡ଼ ମେଡ଼ିକାଲରେ, ପୁରୀ ବଡ଼ ମେଡ଼ିକାଲରେ ଯେଉଁ ଲିଫ୍ଟ କୁହନି। ତାପରେ ବ୍ୟାଗ୍ ବସ୍ତାନି ମୋ ସ୍ୱାମୀ ଦେଖନ୍ତୁ କେମିତି ଧରିକି ନେଇକି ଆସୁଛନ୍ତି। ତାପରେ ରାସ୍ତାରେ ଆସିଲୁ। ତାପରେ ଦୁଇ ଜଣ ଯାକ ଆସିକି ରାସ୍ତାରେ ଆଉ କିଛି ଖାଇଥିଲି, ଭିଡ଼ିଓରେ ସେଇଟା ଆଣିପାରିନି ସାଙ୍ଗମାନେ। ତ ସେଠୁ ଆସିଲା ପରେ ଆମର ଯେଉଁ ଏଠି ଯେଉଁ ଟ୍ରେନ୍ ଲାଇନ୍ ପଡ଼ିଛି, ସେଠି ଆପଣ ଯେତେ ଶୀଘ୍ର ଚାହିଁବେ ଟିକେ ଘରକୁ ଆସିବେ, ସେଇଠି ଅଟକିକିରି ହିଁ ରହିବେ ରହିବେ। କେଉଁ ଦିନ ସେ ତିଆରି ହେବ କେଜାଣି, ଏତେ ହଇରାଣ କରୁଛି ପୁରୀ ଲୋକଙ୍କୁ। ତ ମୋର ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଇଥିଲା। ବିରିୟାନୀ ସେଠୁ ପାର୍ସଲ ନେଇ ଆସି ପହଞ୍ଚିଗଲି ଘରେ, ଖାଇଲି, ରହିଲି।